1950 ମସିହାରେ ଜନ୍ମଗ୍ରହଣ କରିଥିବା ପଣ୍ଡିତ ଉମେଶ ଚନ୍ଦ୍ର କର ଅର୍ଦ୍ଧଶତାବ୍ଦୀରୁ ଅଧିକ କାଳ ସଙ୍ଗୀତ ସାଧନାରେ ବ୍ରତୀ ଅଛନ୍ତି। କଠିନ ପରିଶ୍ରମ ଓ ସାଧନା ବଳରେ ଆକାଶବାଣୀ ଦୂରଦର୍ଶନ କେନ୍ଦ୍ରର ଯନ୍ତ୍ରସଙ୍ଗୀତ ବା ତବଲାରେ ସର୍ବୋଚ୍ଚ ଏବଂ ସର୍ବପ୍ରଥମ ଓଡ଼ିଆ କଳାକାର ଭାବରେ ସ୍ୱୀକୃତି ପାଇଛନ୍ତି। ପିତା ବାଦ୍ୟ ବିନୋଦ ପଣ୍ଡିତ କ୍ଷେତ୍ରମୋହନ କର ଏବଂ ଗୁରୁ ପଣ୍ଡିତ ଜ୍ଞାନପ୍ରକାଶ ଘୋଷଙ୍କ ପ୍ରେରଣା ଓ ପ୍ରଶିକ୍ଷଣରୁ ନିଜକୁ ଜଣେ ଦକ୍ଷ ସଙ୍ଗୀତକାର ଭାବରେ ପ୍ରତିଷ୍ଠିତ କରାଇଛନ୍ତି ଉମେଶ ଚନ୍ଦ୍ର କର। ଜାତୀୟ ଓ ଅନ୍ତର୍ଜାତୀୟ ବିଭିନ୍ନ ସ୍ତରରେ ପୁରସ୍କୃତ ହୋଇଥିବା ଶ୍ରୀ କର ଚିକାଗୋ ଓ ନ୍ୟୁଜର୍ସିଠାରେ ସମ୍ମାନିତ ହୋଇ ଓଡ଼ିଶାର ସଙ୍ଗୀତ ଜଗତକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ସକ୍ଷମ ହୋଇଛନ୍ତି। ବଂଶୀ ପଣ୍ଡା ଇଲା ପଣ୍ଡା ଦିଆର ଗୁଡ଼ ବ୍ୟାଣ୍ଡ, ସେମାନେ କଲଚର ଲୋକ, ସେମାନେ ବୁଝୁଥିଲେ, ତାଙ୍କର ଆତ୍ମାକୁ ମୁଁ ପ୍ରଣାମ କରୁଛି। ସେ ସବୁବେଳେ ଯେତେବେଳେ ମୋତେ ସେ ଦେଖନ୍ତି ଭାରି ଖୁସି ହୁଅନ୍ତି। ମୋତେ ବି ସେ ଯେତେବେଳେ ମୋର ଫାର୍ଷ୍ଟ ୱାର୍ଲଡ଼ ଟୁର୍ ହେଲା, ସେ ୱାର୍ଲଡ଼ ଟୁର୍ରେ ମୋତେ ସେ ସାହାଯ୍ୟ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଇନ ବିଦ୍ୟାରେ ସ୍ନାତକ ଗ୍ରହଣ କରିଥିବା ପଣ୍ଡିତ ଉମେଶକରଙ୍କ ତବଲା ବାଦନ ବ୍ୟତୀତ ମୃଦଙ୍ଗ, ମର୍ଦ୍ଦଳ, ନାଲ, ବେହେଲା ଓ ଜଳତରଙ୍ଗ ବାଦନରେ ଅନନ୍ୟ ଦକ୍ଷତା ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଜଗତକୁ ସମୃଦ୍ଧ କରିଛି। ଶାରଳା ପୁରସ୍କାରକୁ ମୁଁ ସେଠି ନମସ୍କାର କରୁଛି। ସେମାନେ ମୋତେ ବହୁତ ଆଗ୍ରହ ସହିତ ଦେଇଛନ୍ତି, ଆଉ ମୁଁ ସେଥିପାଇଁ ସେମାନଙ୍କ ପାଖରେ ବହୁତ ଋଣୀ। ଆପଣଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ଆଜିର ଏହି 39ତମ ଭବ୍ୟ ସାରସ୍ୱତ ସାରଳା ଉତ୍ସବରେ ଆପଣଙ୍କୁ ଇଲାପଣ୍ଡା ସଙ୍ଗୀତ ସମ୍ମାନ 2018ରେ ସମ୍ବର୍ଦ୍ଧିତ କରି ଇମ୍ଫା ଦାତବ୍ୟ ପ୍ରତିଷ୍ଠାନ ଓ ଉପଦେଷ୍ଟା ପରିଷଦ ଗର୍ବ ଅନୁଭବ କରୁଛନ୍ତି।